ତାଙ୍କ ପୁତୁରା ସେ କେଉଁଠି ଥିଲା କେହି ଜାଣିନାହାନ୍ତି, କେହି ଦେଖିବି ନାହାନ୍ତି, ତା ପଛପଟୁ ଆସିକି ତାକୁ ଦେଖୁଛି। ପୁତୁରାର କଟୁରୀ ଚୋଟରେ ଦାଦାର ମୃତ୍ୟୁ ଅଭିଯୋଗ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ବରି ରାମଚନ୍ଦ୍ରପୁର ଥାନା ରମ୍ଫା ଅଞ୍ଚଳରେ। ମୃତକ ଜଣକ ହେଲେ ଦେବେନ୍ଦ୍ର ବାହାଲିଆ। ଦେବେନ୍ଦ୍ରଙ୍କ ପୁତ୍ର ପିୟୁଷ କାନ୍ତ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ କାହିଁକି ଏଭଳି ହତ୍ୟାକାଣ୍ଡ ଘଟିଛି ଏହାର କାରଣ ଜଣାପଡ଼ିନାହିଁ, କିନ୍ତୁ ପାରିବାରିକ କଳହ ଯୋଗୁଁ ଏପରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଗତକାଲି ଅପରାହ୍ନରେ ପିୟୁଷ ଏକ କୋଠରୀରେ ହଠାତ୍ ଦେବେନ୍ଦ୍ରଙ୍କୁ ଆକ୍ରମଣ କରିଥିଲା। ପଡ଼ୋଶୀମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ଦେବେନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୁକ୍ତ ପିୟୁଷ କାନ୍ତଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି, ତେଣୁ ତାଙ୍କୁ ତୁରନ୍ତ ଗିରଫ କରି ଦଣ୍ଡିତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସୁଜିତ କୁମାର ସାହୁ, ଆମେ ଜଷ୍ଟ ଘରେ ଥିଲୁ, ଆମ ଘର ପାଖରେ ତାଙ୍କ ଘରଟା, ସେ ମୋର ବି ଦାଦା ହିସାବ ହେବେ, ମୋତେ ଗୋଟେ ମୋ ଘର ପାଖରୁ ମୋ ଦାଦା ପୁଅ ଆସିଛି, ମଣି ଡାକିଲା କହିଲା ଏମିତି ଆସେ ଆଉ ତାକୁ କ'ଣ ହାଣି ଦେଇଛି ସେ ଟେରୁ ବୋଲି ଗୋଟେ ପିଲାଟେ, ଆଉ ମୁଁ କ'ଣ ପାଇଁ କହିଲା ତୁ ଶୀଘ୍ର ଆସେ। ତା'ପରେ ଆମେ ଯାଇକି ଦେଖିଲା ବେଳକୁ ତାର ହଣା ହେଇଛି, ସାଙ୍ଗେ ସାଙ୍ଗେ ଆମେ ଗାଡ଼ିରେ ତାକୁ ନେଇକି ଆସିଲୁ। ଆଉ ନିଶା ରହିଛି, ସେ ଆମ ଦାଦା ଯିଏ ଖାଇ ବସିଥିଲେ, ହେଲା କି ଆମ ଦାଦା ଯିଏ ବି ସେ ଖାଇ ବସିଥିଲେ, ଖାଇ ବସିଲା ପରେ ସେଥିରେ ସେ ହାଣିଛି, ସେ ସାନ ବୋଉ ଯାଇଛନ୍ତି କ'ଣ ଆମ୍ବ ଆଣିବା ପାଇଁ, ସେ ସେଇଟା ବି ଛକିଥିଲା କେଉଁଠି ହାଣିଲା। ଆଉ ସବୁବେଳେ ମାନେ ଗଞ୍ଜେଇ ଫଞ୍ଜେଇ ସବୁବେଳେ ନିଶାର ରହିଛି, ଯିଏ ହାଣିଛନ୍ତି ତାଙ୍କ ପୁତୁରା ତାଙ୍କ ଦାଦାକୁ ସେ ହାଣିଛନ୍ତି। କିଛି ନା, ମୋର ତାର ତ ମଝିରେ ଏମିତି ଥରେ ଗାଁରେ ତାକୁ କରିଥିଲେ, ପୋଲିସ ପ୍ରୋଟେକ୍ସନ କରିକି ତାକୁ ନେଇଯାଇଥିଲେ, ସେ ଯାଇକି 2-4 ମାସ ବି ସେ ଟାଉନରେ ରହିଥିଲା ଜେଲ୍ରେ, ତା'ପରେ ଫେରେ ବର୍ତ୍ତମାନ ଗାଁରେ ଥିଲା, ତା'ର ଭଲ କଥାବାର୍ତ୍ତା ସବୁ ଭଲ ମନ୍ଦ ସମସ୍ତଙ୍କ ସହ ମିଶାମିଶି ଭଲ, ଆଜି ହଠାତ୍ ତାରି କାନ୍ଦୁ କାରଖାନା କରିଦେଇଛି। ଏମିତି ବି ଥରେ କରିଥିଲା, ଆମେ ଥାନାରେ ଯାଇକି ଗାଁବାଲା ଯାଇକି ଥାନାରେ କମ୍ପ୍ଲେନ୍ କରିଥିଲୁ, ଆସିଲା ପରେ ଥାନାବାଲା ଆସିକି ବି ତାକୁ ଧରିକି ନେଇଥିଲେ, ରହିକି ବି 4-5 ମାସ ବି ଜେଲ୍ରେ ଥିଲା ଏଠି। ବର୍ତ୍ତମାନ ଆମେ ତ ଆସି ଆମେ ତାକୁ ଚିନ୍ତା କରୁଛୁ, ଆରେଷ୍ଟ ପୁରା ଆଜୀବନ କାରାଦଣ୍ଡ କରାଯିବ, କାରଣ ଗୋଟିଏ ପରିବାର ପୁରା ସେ ନଷ୍ଟ କରିଦେଇଛି, ତା'ର ଛୋଟ ଛୋଟ ଯେଉଁଠି ଝିଅ ଆଉ ସିଏ ଡେଲି ପରିବାର ସେ ନିଜେ ଖଟେ ଖାଏ, ମାର୍ବୁଲ କାମ କରେ, କାମ କରିବ ଖାଇବ, ଆଉ ତାର କୌଣସି କିଛି ନାହିଁ ଯେ ଫ୍ୟୁଚର୍ କିଛି। ମାନେ ଜିତେନ୍ଦ୍ର କୁମାର ବାହାଲିଆ ଘଟଣା ହେଇଥିଲା, ସିଏ ଦେବେନ୍ଦ୍ର ବାହାଲିଆ ଖାଉଥିଲେ, ଖାଉଥିଲେ ତାଙ୍କ ପୁତୁରା ସେ କେଉଁଠି ଥିଲା କେହି ଜାଣିଦାନି, କେହି ଦେଖିବି ନାହାନ୍ତି, ତା ପଛପଟୁ ଆସିକି ତାକୁ ଦେଖୁଛୁ ଦେଖୁକୁ ହାଣିଦେଇଛି ପଛପଟୁ, ଏ ପଡ଼ିଗଲା ସେଇଠି ପିଲାପିଲି କାନ୍ଦିଲେ, ଯେତେବେଳେ କନ୍ଦାବେଳା କଲେ ଆମେ ଦୌଡ଼ା ଦୌଡ଼ି ଗନୁ ଦେଖିଲା ବେଳକୁ ସେ ପଡ଼ିଛି ସେଭଳିଆ, ତ ଆଣିକି ତୁରନ୍ତ ଆମେ ନେଇକି ପଳେଇ ଆସିଲୁ ଅଟୋରେ, ଏଠି ଟାଉନ୍ ନେଇ ଆସିଲୁ ଡକ୍ଟର। କାରଣ କିଛି ନାହିଁ, ଆମେ କେମିତି ଜାଣିନୁ, ଆମେ ହେଲୁ ତାଙ୍କ ଭାଇ ହେଲେ ଦୁଇଟା ଘର ଛାଡ଼ିକି ଫେରା ସଙ୍ଗେ ସଙ୍ଗେ ଫେରାରେ ହେଇଯାଇଥିଲା, ହାଣିଛନ୍ତି ସେ ହେଉଛି ପିୟୁଷ କାନ୍ତ ବାହାଲିଆ, ଉପେନ୍ଦ୍ର ବାହାଲିଆଙ୍କ ପୁଅ, ହଁ ତାଙ୍କ ଦାଦାକୁ ହାଣିଛନ୍ତି। ଦିନକୁ ଦିନ ଅପରାଧୀ ପାଲଟି ଯାଉଛନ୍ତି ହିଂସ୍ର, ଆଉ ଘଟାଉଛନ୍ତି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ପୋଲିସ ଆଖିରେ ଧୂଳିଥାଇ କିଛି ଅପରାଧୀ ଖସି ଯାଉଛନ୍ତି ତ ପୁଣି କେତେ ଧରା ପଡ଼ୁଛନ୍ତି, କିନ୍ତୁ ଆଇନ ଆଖିରେ ଧୂଳିଥାଇ ଏଭଳି ଖସି ଯାଇ ପୋଲିସ ହାତରୁ ବର୍ତ୍ତିବା ଅସମ୍ଭବ। ଆସାମୀ ଯେତେ ଚାଲାକ୍ ହେଉନା କାହିଁକି, ଆଇନ ଆଖିରୁ ବର୍ତ୍ତିବା ଅସମ୍ଭବ। ତେବେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅପରାଧୀ ଜଣକୁ କେମିତି ପୋଲିସ ଉଚିତ ଦଣ୍ଡ ଦେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର। ବରୀର ସନ୍ତୋଷ କୁମାର ରାଉତଙ୍କ ସହ ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ ପ୍ଲସ। ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା, ଆପଣଙ୍କର ସ୍ୱର ହେବ ଆମର ଈଶ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର, ଗାଁଠୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଫୋକସ ପ୍ଲସ୍।